ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନି, କୌଣସି ମନସ୍କାମନାର ପୂରଣ ପାଇଁ ଆପଣମାନେ ଏଇ ଉପାୟଟି କରନ୍ତୁ। କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଉପାୟଟି କ'ଣ? ସାଧାରଣ ଉପାୟ। କିଛି କଞ୍ଚା କ୍ଷୀର ନେବେ, ଗାଈ କ୍ଷୀର ନେବେ। ଯେମିତି ବଜାରରେ ଯେଉଁ କ୍ଷୀର ମିଳୁଛି, ସେ କ୍ଷୀର ନୁହଁ। କଞ୍ଚା କ୍ଷୀର ନେବେ ଏବଂ ତା ସହିତ ଗୋମତୀ ଚକ୍ର, ଯାହାକି ଆପଣଙ୍କୁ ବଜାରରେ ମିଳିଯିବ। ପାଞ୍ଚଟି ଗୋମତୀ ଚକ୍ର କିଣିକି ନେଇକି ଆସିବେ ଏବଂ ମନ୍ଦିରକୁ ନେଇକି ଆସିବେ। କୌଣସି ସୋମବାର ଦିନ ମନ୍ଦିରକୁ ନେଇକି ଆସିବେ ଗୋମତୀ ଚକ୍ର ଏବଂ ସେ ଯେଉଁ କଞ୍ଚା କ୍ଷୀର ଆଣିଥିବେ, ସେ କଞ୍ଚା କ୍ଷୀରରେ ଗୋମତୀ ଚକ୍ରକୁ ମିଶାଇବେ। କିନ୍ତୁ ଏହା କରିବା ପୂର୍ବରୁ ଯେଉଁ ମନ୍ଦିରରେ କରିବେ, ସେ ପୂଜକଙ୍କର ପରାମର୍ଶ ନିହାତି ଭାବରେ ନେବେ। କିନ୍ତୁ ବିଧିଟି ହେଉଛି କ'ଣ? କଞ୍ଚା କ୍ଷୀରରେ ଗୋମତୀ ଚକ୍ରକୁ ମିଶାଇବେ ଏବଂ ସେଇ କ୍ଷୀରରେ ମହାଦେବଙ୍କର ଅଭିଷେକ କରିବେ, ପୂଜା କରିବେ। ଯାହା ମନସ୍କାମନା ଅଛି, ସେଇ ମନୋକାମନା ନେଇକି ଅଭିଷେକ କରିବା ସମୟରେ ମହାଦେବଙ୍କୁ ଜଣେଇବେ। ଯେତେବେଳେ କ୍ଷୀର ଢାଳୁଥିବେ, ସେ ସମୟରେ ଆପଣଙ୍କର ଯାହା ମନୋକାମନା ଅଛି ଜଣେଇବେ। ଏମିତି କରନ୍ତୁ, ଅତି କମ୍ରେ 7ଟି ସୋମବାର ପର୍ଯ୍ୟନ୍ତ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ବାବା ଆପଣଙ୍କର ଡାକ ଶୁଣିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।